ଶ୍ରୀ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପଣ୍ଡୁ ଓଷା ବିଷୟରେ। ପଣ୍ଡୁ ଓଷା ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅବା ପୂର୍ଣ୍ଣିମା ଦିନ ପାଳନ କରାଯାଏ। କିଛି ଜାଗାରେ ଚତୁର୍ଦ୍ଦଶୀ ରାତ୍ରିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଚାଲିଥାଏ। ପଣ୍ଡୁ ଓଷା ମାର୍ଗଶିର ମାସର ପୂର୍ଣ୍ଣିମା ଦିନ ସ୍ପେସିଆଲି ପାଳନ କରାଯାଏ। ମାର୍ଗଶିର ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଏହି ସମୟରେ ହେମନ୍ତ ଋତୁ ସରି ଶୀତର ଆରମ୍ଭ ହେଉଥାଏ। ସକାଳୁ ସକାଳୁ କୁହୁଡ଼ି ହେତୁ ସର୍ବତ୍ର ଫିକା ଧଳା ବା ପାଣ୍ଡୁର ବର୍ଣ୍ଣ ଦିଶୁଥାଏ। ଏଣୁ ଏହି ପୂର୍ଣ୍ଣିମାର ନାଁ ହେଉଛି ପଣ୍ଡୁ ପୂର୍ଣ୍ଣିମା। ବଡ଼ ଓଷା ପରି ଏହି ବ୍ରତକୁ ଗଜ ବସାଇ ପାଳନ କରାଯାଇଥାଏ। ଗଜ ମାନେ ମଣ୍ଡା ଟାଇପ୍ର ଗୋଟେ ଗଜ, ଯେମିତି ମାନେ ଆମର ବଡ଼ ଓଷାରେ ଯେଉଁ ଟାଇପ୍ର ଗଜ ହୁଏ, ସେଇଟାକୁ ଗଜ ବୋଲି କୁହନ୍ତି। ନାରୀମାନେ ଏହି ବ୍ରତ ମାଧ୍ୟମରେ ଯମରାଜଙ୍କୁ ପୂଜା ବା ଉପାସନା କରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁତ୍ର ସନ୍ତାନ କାମନା କରିବା। ଏହି ବ୍ରତ ପାଳନରେ ନିର୍ଦ୍ଦିଷ୍ଟ ବିଧି ରହିଅଛି। ଏଥିପାଇଁ ଗୃହ ଚଟାଣକୁ ଗୋବରରେ ଚିକଣ କରି ଲିପାଯାଏ। ଚିତା ଓ ମୁରୁଜ ତହିଁ ଉପରେ ପକାଯାଏ। ଗଜକୁ ସ୍ଥାପନ କରାଯାଏ ଏବଂ ପୂଜନ, ବିଶେଷ କରି ପୁରୋହିତଙ୍କ ଦ୍ୱାରା ଯମରାଜଙ୍କୁ ଆବାହନ, ପୂଜନ ଏବଂ ନୈବେଦ୍ୟ ଅର୍ପଣ ପୂର୍ବକ ଭକ୍ତି ପ୍ରଣତି ବଢ଼ାଯାଏ। ଏହି ପୂଜାର ମୁଖ୍ୟ ଭୋଗ ହେଉଛି ମଣ୍ଡା ପିଠା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ନୂଆ ଗୋବର ଲିପା ଟକେଇ ବା ପାଛିଆ ପୂର୍ଣ୍ଣ ଧାନ ଆଣି ଢିଙ୍କିରେ କୁଟି ଚାଉଳ କରାଯାଏ। ଏହି ଚାଉଳକୁ ପୁଣି ଚୁନା କରି ସେଥିରେ ନଡ଼ିଆ ଦେଇ ନଡ଼ିଆ ମଣ୍ଡା କରାଯାଏ ଓ ପୂଜା ଭୋଗ କରାଯାଏ। ଏହା ସହିତ ଖଇ, କଦଳୀ, ଫଳ ଓ ଏବଂ ଛେନା ଆଦି ଭୋଗ ବଢ଼ାଯାଏ। ପଣ୍ଡୁ ଓଷା ଏକ ନିଷ୍ଠାର ବ୍ରତ। ନାରୀ ଜାତି, ବିଶେଷ କରି ମାଆମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକଗୀତରେ ଅଛି, ଅଇଲା ପଣ୍ଡୁ ମଲେ ମଶା, ଫାଟୁଆ ଦେଲେ ମୁରୁକି ହସା। କେଉଁଠି ହେଉଛି ମଶାମାନଙ୍କର ଜମ। ଅନ୍ୟପକ୍ଷରେ ଗଡ଼ପଟା ରୋଗ ଏହି ଶୀତକୁ ଆରମ୍ଭ ହୋଇଯାଇଥାଏ। ଏଥିରେ ବିଶେଷତଃ ଯମଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହା ମାର୍ଗଶିର ପୂର୍ଣ୍ଣିମା ଦିନ ହୋଇଥାଏ। ଏହା କାହାଣୀ ଚାଲନ୍ତୁ ଏବେ ଜାଣିବା। ପାଣ୍ଡବମାନଙ୍କର ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଏହି ଓଷା ସମର୍ପିତ। ଏହାକୁ ନେଇ ଓଡ଼ିଶାରେ ଏକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି। କଳିଙ୍ଗ ରାଜାଙ୍କର କୌଣସି ସନ୍ତାନ ନଥିଲା। ସେ ଓ ତାଙ୍କ ରାଣୀ ପଣ୍ଡୁ ଓଷା କରିବା ପରେ ତାଙ୍କ ଭାଗ୍ୟ ବଦଳିଥିବା ଶୁଣିବାକୁ ମିଳେ। ମାର୍ଗଶିର ମାସ ସାରା ମହିଳାମାନେ ପ୍ରତ୍ୟହ ସକାଳୁ ରାସ୍ତା ଝାଡ଼ୁ କରନ୍ତି। ପଣ୍ଡୁ ପୂର୍ଣ୍ଣିମା ଦିନ ଏହା ଶେଷ ହୁଏ। ସନ୍ଧ୍ୟାରେ ସେମାନେ ପଣ୍ଡୁ ଓଷା ପାଳନ କରନ୍ତି। ଭାଇଙ୍କ ଶୁଭ ମନାସି ସେମାନେ ଏହି ପୂଜା କରିଥାନ୍ତି। ଅନ୍ୟ ଏକ ପୌରାଣିକ ଆଖ୍ୟାନରୁ ଜଣାଯାଏ ଯେ କଣ୍ଡୁ ଋଷି ଗୋମତୀ ନଦୀ ତଟରେ ଆଶ୍ରମଟିଏ କରି ସେଠାରେ କଠୋର ତପସ୍ୟା କରୁଥିଲେ। ଗ୍ରୀଷ୍ମ କାଳରେ ପଞ୍ଚାଗ୍ନି ମଧ୍ୟରେ ରହି ଏବଂ ଶୀତ କାଳରେ ଶୀତଳ ଜଳରେ ବୁଡ଼ି ତପ କରିବା ତାହାର ଅନ୍ତର୍ଭୁକ୍ତ ଥିଲା। ତାଙ୍କର ସେହି ତପସ୍ୟାରେ ଭୟଭୀତ ହୋଇ ଦେବରାଜ ଇନ୍ଦ୍ର ପ୍ରମ୍ନଚା ନାମ୍ନୀ ଜଣେ ଅପ୍ସରୀଙ୍କୁ ତାଙ୍କ ତପଭଙ୍ଗ ପାଇଁ ପଠାଇଲେ। ପ୍ରମ୍ନଚା ବହୁ ଉଦ୍ୟମ କରି ମୁନିଙ୍କର ତପଭଙ୍ଗ କଲା। କଣ୍ଡୁ ତପ ବଳରେ ନିଜର ବୟସକୁ 16 ବର୍ଷ କମାଇ ଦେଇ ତା ସହିତ ପ୍ରେମ ରସରେ ବୁଡ଼ି ରହିଲେ। ସେହିପରି ଭାବରେ ଅନେକ ବର୍ଷ ବିତିଗଲା। ଦିନେ ସନ୍ଧ୍ୟା ସମୟରେ କଣ୍ଡୁଙ୍କର ସନ୍ଧ୍ୟା ଗାୟତ୍ରୀ କରିବା କଥା ମନେ ପଡ଼ିଗଲା। କାଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେଥିପାଇଁ ସେ ତରବରରେ ଆଶ୍ରମରୁ ବାହାରିଲେ। ପ୍ରମ୍ନଚା ତାହା ଦେଖି ତାଙ୍କୁ ତାତ୍ସଲ୍ୟ କରି କହିଲେ, ଏତେ ଗୁଡ଼ିଏ ବର୍ଷ ତ ବିତିଗଲାଣି, ଆଜି ଏଇ ଗୋଟିଏ ସନ୍ଧ୍ୟା ବିତିଗଲେ କ'ଣ ବା ଅଶୁଦ୍ଧ ହୋଇଯିବ? ତା କଣ୍ଡୁକୁ ନିଜର କୃତକର୍ମ ସମ୍ପର୍କରେ ସଚେତନ କଲା। ସେ ନିଜ ଭୁଲ ବୁଝିପାରିଲେ ଏବଂ ପ୍ରମ୍ନଚାକୁ କ୍ରୋଧରେ ଚାହିଁଲେ। ସେଥିରେ ପ୍ରମ୍ନଚା ଡରିଯାଇ ଆଶ୍ରମ ଛାଡ଼ି ସ୍ୱର୍ଗ ରାଜ୍ୟକୁ ଚାଲିଗଲେ। ତାପରେ କଣ୍ଡୁମୁନି ନିଜର ପାପ ପ୍ରକ୍ଷାଳନ ପାଇଁ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଚାଲି ଆସିଲେ। ଏଠାରେ ଆଶ୍ରମ ସ୍ଥାପନ କରି ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁନଶ୍ଚ କଠୋର ତପସ୍ୟା କରି ଆଜିର ଦିନରେ, ମାନେ ଏହି ପଣ୍ଡୁ ପୂର୍ଣ୍ଣିମା ଦିନ ମୋକ୍ଷ ଲାଭ କରିଥିଲେ। ପଣ୍ଡୁ ମୁନି ଥିଲେ ଶ୍ରୀ ନୃସିଂହଙ୍କ ଉପାସକ। ଶ୍ରୀମନ୍ଦିରର ପରମ୍ପରା ଓ ବିଧିବିଧାନ ସହ ପଣ୍ଡୁ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଏହି ଅବସରରେ ପଣ୍ଡୁ ନୃସିଂହ ଚାରି ଆଶ୍ରମ ବିଜେ କରିଥାନ୍ତି। ସକାଳ ଧୂପ ପରେ ପାଳିଆ ପୁଷ୍ପାଳକମାନେ ମଇଲମ ଓ ବେଶ ସମ୍ପାଦନ କରିଥାନ୍ତି। ଏହି ସମୟରେ ଶ୍ରୀଜଗନ୍ନାଥଙ୍କୁ ଆଜ୍ଞାମାଳ ଲାଗି କରାଯାଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଭୋଗ ସମ୍ପାଦନ ହେଲେ ମହାଜନ ସେବକ ପଣ୍ଡୁ ନୃସିଂହଙ୍କୁ ଭିତର ସିଂହାସନକୁ ବିଜେ କରାନ୍ତି। ସେଠାରେ ତାଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଏ। ରନ୍ଧା ବଢ଼ିବା ପରେ ବିମାନ ବଡ଼ୁ ସେବକ ବିମାନକୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମରେ ପଦାର୍ପଣ କରାଇଥାନ୍ତି। ସେଠାରେ ଶୀତଳ ଭୋଗ ଓ ବନ୍ଦାପନା ପରେ ପଣ୍ଡୁ ନୃସିଂହ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଏହା ରହିଲା ଆମର ପଣ୍ଡୁ ଓଷାର କାହାଣୀ। କିନ୍ତୁ ଏହି ପଣ୍ଡୁ ଓଷାରେ ଚତୁର୍ଦ୍ଦଶୀ ଦିନ ଘର ଗୁଡ଼ାକରେ ପଣ୍ଡୁ ଓଷା ପାଳନ କରାଯାଏ ଓ ପୂର୍ଣ୍ଣିମା ଦିନ ଆମର ଶ୍ରୀମନ୍ଦିରରେ ପାଳନ କରାଯାଏ। ପଣ୍ଡୁ ଓଷା ଚତୁର୍ଦ୍ଦଶୀ ରାତ୍ରି ସମୟରେ ଆରମ୍ଭ କରାଯାଏ ଓ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ରୀତିକାନ୍ତି ହୁଏ। ଆଉ ଏହା ଛଡ଼ା କିଛି ଲୋକ କୁହନ୍ତି ଏହି ଓଷା ପଣ୍ଡୁ ମାନେ ସିଏ ଜନ୍ମଗ୍ରହଣ କରିଥିଲେ ମାର୍ଗଶିର ପୂର୍ଣ୍ଣିମା ଦିନ, ସେଇଥିପାଇଁ ପଣ୍ଡୁ ଓଷା ହୋଇଥିଲା। ଆଉ କିଛି ଲୋକ କହନ୍ତି ଏହି ଓଷାକୁ ପଣ୍ଡୁ କୁନ୍ତୀଙ୍କୁ କହିଥିଲେ ତାଙ୍କ ପଞ୍ଚପୁତ୍ରକୁ ମାନେ ଯମ ଦାଉରୁ, ଯମରାଜାଙ୍କ ଦାଉରୁ ରକ୍ଷା କରିବା ପାଇଁ, କାରଣ ସେ ହେଉଛନ୍ତି ଧର୍ମରାଜ। ଯୁଧିଷ୍ଠିର ମଧ୍ୟ ଧର୍ମର ପଥରେ ଚାଲନ୍ତି, ତାଙ୍କୁ ମଧ୍ୟ ଧର୍ମରାଜ ବୋଲି କୁହନ୍ତି। ପ୍ରଭୁ ଯମରାଜ ହେଉଛନ୍ତି ନ୍ୟାୟ ଓ ଧର୍ମର ପ୍ରତୀକ, ତେଣୁ ତାଙ୍କୁ ଏହି ବ୍ରତଟି ସମର୍ପିତ ବୋଲି ବିଶ୍ୱାସ ଅଛି। ଆଉ ଏହି ଦିନ କ'ଣ କରାଯାଏ? ଆମେ କିଛି ଗୋଟେ ଯେତେ ଜଣ ପୁଅ ଥାଆନ୍ତି, ମାନେ କିଛି ଜଣ ଘରେ ଅଛି, କିଛି ଜଣ ଘରେ ନାହିଁ, କିଛି ଜଣ ଘରେ ବାଟ ଓଷା ଅଛି। ବାଟ ଓଷା ମଧ୍ୟ ଏହା ଯମରାଜଙ୍କୁ ସମର୍ପିତ, ନ୍ୟାୟ ଧର୍ମର ରାଜା ଯମରାଜଙ୍କୁ ସମର୍ପିତ। ଆମ ଯମରାଜଙ୍କ ବିଷୟରେ ଆମ ମନରେ ବହୁତ ଗୁଡ଼ିଏ ମାନେ ଏମିତି ଭାବନା ଅଛି, ଡରାବନା ଭାବନା ଅଛି, କିନ୍ତୁ ସେ କଥା ନୁହଁ। ସିଏ ହେଉଛନ୍ତି ଜନ୍ତୁପତି, ସିଏ ହେଉଛନ୍ତି ନ୍ୟାୟର ଦେବତା। ଯିଏ ଆମେ ଯେମିତି ବ୍ୟବହାର କରିବା, ଭଗବାନ ଆମ ସହିତ ମଧ୍ୟ ସେମିତି। ଆମେ ଯଦି ଟିକେ ଭଲସେ ମାନେ ଆମର ନିଜର କର୍ମ ସମ୍ପାଦନ କରିବା, ଆମେ ଯଦି ପୁଣ୍ୟାତ୍ମା ହେବା, ଆମେ ସବୁ ଏସବୁ ଭଲରେ କରିବା, ଭଗବାନ ଯମରାଜ ଆମକୁ ମଧ୍ୟ ସେପରି ବ୍ୟବହାର କରିବେ। ଯେଉଁମାନେ ଅନ୍ୟମାନଙ୍କୁ ଦୟା ଏସବୁ କରୁନଥିବେ, କାହାର ଦୁଃଖକୁ ନିଜେ ଅନୁଭବ କରୁନଥିବେ, ସେମିତି ହିଁ ଯମରାଜ ତାଙ୍କ ସହିତ ସେମିତି ବ୍ୟବହାର କରନ୍ତି। ଯମରାଜ ହେଉଛନ୍ତି ଜନ୍ତୁପତି, ସେ ହେଉଛନ୍ତି ଆମର ସବୁ ନ୍ୟାୟର ଦେବତା। ଚାଲନ୍ତୁ, ସେଇଥିପାଇଁ ଏହି ଉପବାସ ଏଇଟା ଜନ୍ତୁରାଜଙ୍କୁ ସମର୍ପିତ, ଯମରାଜଙ୍କୁ ସମର୍ପିତ। ବାସ୍, ଏଇଟା ହେଉଛି ପଣ୍ଡୁ ଓଷାର କଥା। ଏହି ଦିନ ମଧ୍ୟ ଦତ୍ତାତ୍ରେୟ ଜୟନ୍ତୀ ପାଳନ କରାଯାଏ। ପ୍ରଭୁ ଦତ୍ତାତ୍ରେୟ ଯିଏକି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସ୍ୱରୂପ ରୂପେ ମାତା ଅନୁସୂୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ମାତା ଅନୁସୂୟା ହେଉଛନ୍ତି ପୃଥିବୀର ଶ୍ରେଷ୍ଠ ସତୀ ଓ ସେ ମହାନ ପୁଣ୍ୟବତୀ। ତାଙ୍କୁ ପୂଜା ମାନେ ତାଙ୍କକୁ ପୂଜା କଲେ ଆମର ଏସବୁ ହୁଏ ବୋଲି ବିଶ୍ୱାସ ଅଛି। ଆଉ କିଛି ଲୋକ କୁହନ୍ତି ପୁତ୍ର ସନ୍ତାନ ହିଁ ପ୍ରାପ୍ତି କଲେ ଆମେ ସିଏ ଆମକୁ ଯମରାଜାଙ୍କ ଦାଉରୁ ମୁକ୍ତି କରିବ, ସେଇଥିପାଇଁ ସେମାନେ ଏସବୁ। କିନ୍ତୁ ସେସବୁ କଥା କିଛି ନୁହଁ। ପୂର୍ବ କାଳରେ ସେସବୁ ପ୍ରଚଳନ ଥିଲା। ଆମର ନିଜ ଭଲ କର୍ମ ଓ ଫଳ ଅନୁସାରେ ଆମେ ସ୍ୱର୍ଗ କିମ୍ବା ନର୍କ ଗମନ କରିବା, ସେଇ ହିସାବରେ ଆମର କର୍ମ ହେଉଛି ଆମ ହାତରେ। ଆମେ ସେଥିପାଇଁ ନିଶ୍ଚିତ ଭାବରେ ଭଲ କର୍ମ କରିବା। ଭଲ କର୍ମ କଲେ ନ୍ୟାୟରାଜ ମଧ୍ୟ ଆମକୁ ସପୋର୍ଟ କରିବେ। ସେଇଥିପାଇଁ ଏଇ ପୂର୍ଣ୍ଣିମାଟା ତାଙ୍କୁ ସମର୍ପିତ। ଚାଲନ୍ତୁ ଏବେ ଜାଣିବା ଆମେ ଦତ୍ତାତ୍ରେୟ ପୂର୍ଣ୍ଣିମା ବା ଦତ୍ତାତ୍ରେୟ ଜୟନ୍ତୀର କାହାଣୀ। ଏହାଛଡ଼ା ମାର୍ଗଶିର ପୂର୍ଣ୍ଣିମା ଦିନ ଦତ୍ତାତ୍ରେୟ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ମାର୍ଗଶିର ପୂର୍ଣ୍ଣିମା ତିଥିରେ ଦତ୍ତାତ୍ରେୟ ଜୟନ୍ତୀ ପାଳନ କରାଯାଇଥାଏ। ଶାସ୍ତ୍ରରେ ଭଗବାନ ଦତ୍ତାତ୍ରେୟଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏପରି ତିନୋଟି ସ୍ୱରୂପ ବୋଲି କୁହାଯାଇଥାଏ। ପୁରାଣ ଅନୁସାରେ ଦତ୍ତାତ୍ରେୟ 24 ଜଣ ଗୁରୁଙ୍କଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ଭଗବାନ ଦତ୍ତଙ୍କ ନାଁରେ ହିଁ ଦତ୍ତ ସମ୍ପ୍ରଦାୟର ଉଦୟ ହୋଇଥିଲା। ଦକ୍ଷିଣ ଭାରତରେ ଦତ୍ତାତ୍ରେୟଙ୍କ ପ୍ରସିଦ୍ଧ ମନ୍ଦିର ସ୍ଥାପିତ ହୋଇଛି। କୁହାଯାଇଥାଏ ଯେ ଦତ୍ତାତ୍ରେୟ ଜୟନ୍ତୀ ଦିନ ଯେଉଁ ବ୍ୟକ୍ତି ବ୍ରତ କରିଥାନ୍ତି ଏବଂ ତାଙ୍କର ପୂଜା କରିଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଯେଉଁମାନେ ବ୍ରତ କରିନଥାନ୍ତି, ସେ ଏହି ଦିନ ବ୍ରତ କଥା ନିଶ୍ଚିତ ପଢ଼ିବା କିମ୍ବା ଶୁଣିବା ନିହାତି ଦରକାର। ମହର୍ଷି ଅତ୍ରି ମୁନିଙ୍କ ପତ୍ନୀ ଅନୁସୂୟାଙ୍କ ମହିମା ଗାନ ଯେତେବେଳେ ତିନି ଲୋକରେ ହୋଇଥିଲା, ସେତେବେଳେ ମାତା ଅନୁସୂୟାଙ୍କ ପତିବ୍ରତା ପରୀକ୍ଷା କରିବା ପାଇଁ ମାତା ପାର୍ବତୀ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ଅନୁରୋଧରେ ତିନି ଜଣ ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପୃଥିବୀରେ ପହଞ୍ଚିଥିଲେ। ତିନି ଜଣ ଦେବତା ସାଧୁ ବେଶରେ ଅତ୍ରି ମୁନିଙ୍କର ଆଶ୍ରମରେ ପହଞ୍ଚିଥିଲେ ଏବଂ ମାତା ଅନୁସୂୟାଙ୍କ ନିକଟରେ ଖାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ତିନି ଦେବତା ମାତାଙ୍କ ସାମ୍ନାରେ ଏହି ସର୍ତ୍ତ ରଖିଥିଲେ ଯେ ସେମାନଙ୍କୁ ନିର୍ବସ୍ତ୍ର ହୋଇ ଖାଇବାକୁ ଦେବେ। ଏହାପରେ ଅନୁସୂୟା ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେ ଧ୍ୟାନ ସହକାରେ ଯେତେବେଳେ ଅତ୍ରି ମୁନିଙ୍କୁ ସ୍ମରଣ କରିଥିଲେ, ସେତେବେଳେ ସାମ୍ନାରେ ଛିଡ଼ା ହୋଇଥିବା ସାଧୁଙ୍କ ରୂପରେ ତାଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଦେଖାଦେଇଥିଲେ। ମାତା ଅନୁସୂୟା ଅତ୍ରି ମୁନିଙ୍କ କମଣ୍ଡଳରୁ ଜଳ ବାହାର କରି ତିନି ଜଣ ସାଧୁଙ୍କ ଉପରେ ଛିଞ୍ଚି ଦେବାରୁ ସେମାନେ 6 ମାସର ଶିଶୁ ହୋଇଯାଇଥିଲେ। ସେତେବେଳେ ମାତା ସର୍ତ୍ତ ମୁତାବକ ତାଙ୍କୁ ସ୍ତନ୍ୟପାନ କରାଇଥିଲେ। ସେପଟରେ ସ୍ୱାମୀଙ୍କ ବିୟୋଗରେ ତିନି ଦେବୀ ଦୁଃଖୀ ହୋଇଯାଇଥିଲେ। ସେତେବେଳେ ନାରଦ ମୁନି ତାଙ୍କୁ ପୃଥିବୀର ବୃତ୍ତାନ୍ତ ଶୁଣାଇଥିଲେ। 5 ଜଣ ଦେବୀ ପୃଥିବୀରେ ପହଞ୍ଚିଥିଲେ ଏବଂ ମାତା ଅନୁସୂୟାଙ୍କୁ କ୍ଷମା ମାଗିଥିଲେ। ତିନି ଜଣ ଦେବତା ତାଙ୍କ ଦୋଷ ସ୍ୱୀକାର କରି ମାତାଙ୍କ କୋଳରୁ ଜନ୍ମ ନେବାର ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ତିନି ଜଣ ଦେବତା ଦତ୍ତାତ୍ରେୟ ରୂପରେ ଜନ୍ମ ନେଇଥିଲେ ଏବଂ ସେହି ଦିନଠାରୁ ମାତା ଅନୁସୂୟାଙ୍କୁ ପୁତ୍ରଦାୟିନୀ ଭାବେ ପୂଜା କରାଯାଇଥାଏ। ଏହି ଦତ୍ତାତ୍ରେୟ ଜୟନ୍ତୀ ଦିନ ଯିଏ ମାତା ଅନୁସୂୟାଙ୍କୁ ପୂଜା କରିବ, ତାଙ୍କୁ ଭଗବାନଙ୍କ ସ୍ୱରୂପ ଏକ ସୁନ୍ଦର ବାଳକ କିମ୍ବା ପୁତ୍ର କିମ୍ବା ପୁତ୍ରୀ ସନ୍ତାନ। ପ୍ରାପ୍ତି ହେବ ବୋଲି ବିଶ୍ୱାସ ଅଛି। ତେଣୁ ଏହି ମାର୍ଗଶିର ପୂର୍ଣ୍ଣିମା ଦିନକୁ ଦତ୍ତାତ୍ରେୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଆପଣଙ୍କୁ ଏହି ତଥ୍ୟ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀଙ୍କର ଜୟ ହେଉ, ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ହେ ମା, ଦୁନିଆର ସମସ୍ତଙ୍କୁ ଦୁଃଖ ଦାଉରୁ ରକ୍ଷା କରନ୍ତୁ ମା। ଦୁନିଆର ସମସ୍ତଙ୍କୁ ଆପଣଙ୍କ କୋଳରେ ଆଶ୍ରୟ ଦିଅନ୍ତୁ ମା। ଦେଖନ୍ତୁ, ଆମେ ଯଦି ଭଲ କାମ କରିବା, ତା'ର ଫଳ ନିଶ୍ଚିତ ଭାବରେ ଆମକୁ ଭଲ ମିଳିବ। ଯଦି ଖରାପ କାମ କରିବା, ନିଶ୍ଚିତ ଭାବରେ ଆମକୁ ଖରାପ ଫଳ ମିଳିବ। ଏହା ରହୁଛି ଆମ ଓଡ଼ିଆ ସଂସ୍କୃତିର କିଛି କଥା ଓ ବାର୍ତ୍ତା। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସେୟାର କଲେ ସମସ୍ତେ ଏ ବିଷୟରେ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।